चंदन एवं बाहर गाँ को जाइ गाँ मटे जी चंदन को सबुदिन मिस करदेबु कहीं भी जापर नहीं नहीं से औषध आप मत दिं मो पाद लगे देवी चुप रुह हाँ मत मो कम कर दि तुमको मो ठिकना किए देला मत तुम पाखु मोर गोटे सांग पठाई आता भी कही मो काम जदि किए कर सी हूँ तुम तुम सांग बोधे मत ठीक से जानी मुझे छोट मोट चोरी डकैती कम जमार कैन सीधा मर्डर कैरे मर्डर तुम्हें भूल जगह को चली आसीच जल्दी चली जाओ ना आगे भी जापर छोट कम करने ठीक आस लोकटा को ऊपर को पठेबार अच्छे अरे ये चंदन पता देखिए एम हसुच हसु कौन भाई कह राका भाई एमती फोटो देखी कम करे तमे फोटो देखी काम करनी कहीं दिन राका भाई पाख को गोटे लोक सुपारे नहीं आसला गोटे झीओ को कुपुर को पठेबार था हाँ से लोक से झीओर फोटो भी देला आ राका भाई से फोटो नहीं शिकार रे चली गल फोटो से झीओ एकदम गोरी आ पतली देखा जा पूरा आलिया बद राका भाई से झीओ को मर्डर कर आसी सारापर जना पड़ा जे ये झील से झील नुह हेले से झील फोन रे फिल्टर पक फोटो उठेला आलिया भट्ट भाई देखा जाता आपर तो भाई निष्पत्ति ना जे फोटो देखा से सुपारी रखिए अरे यार एम पुलिस तो पूरा अलग तू कौटे आसी फसी गलु भिकी मु कह कम करने आगु लोक को मत सामनासामनी देखार अच्छी मुझु कम निज हाथ में ही कै इंग्लिश रे कौन कहती तो हाँ फिस्कल आउ टंका भी मुझ हाथ में निए ओली आईटा ही राका भाई काम कर ठीक अच्छे तुम्हें जदि कह आज नहीं कि लोक तुमको देखी एवं लोक अच्छी कौटी एवं लोक शशुर घर मधुपुर अच्छे मधुपुर तो ये बेस बाट नुह शुणी मधुपुर रावण पोड़ी बहुत भल हुए आ दशहरा पूजा बेले से मेल भी लगे आते भिड़ भितर से कम कर मजा आसीज बहुत दिन है मुड़ भितर शिकार करी एथर शिकार पूरा जमीज पाटा किए कौच चंदन बाबू ये हेले चंदन बाबू आम जाईर स्वामी आम गाँव ज्वाई ये आ गोटे खुशी खबर है एथर रावणपोड़ी जात्रा रे जहाँ खर्च तार अधा खर्च आम ज्वाई बाबू दशहरा भेटर दे सब से माँ को लीला रावणपोड़ी करने आम टा जोगाड़ कर ठीक समय चंदन बाबू आसी पहुँची गले से देवीपीठ पुरोहित हिसाब से मुझे चाहूँ जे का चंदन बाबू धनुतीर उठे
ରାବଣ ବଧ କରନ୍ତୁ। ଆଉ ଆଶା କରୁଛି ଏଥିରେ ଆମ ସରପଞ୍ଚ ବାବୁଙ୍କର କିଛି ଆପତ୍ତି ରହିବ। ଏବେ ତ କେହି ବି ନାହାନ୍ତି, ଭାବୁଛି ସମସ୍ତେ ସେ ମେଳାରେ ଥିବେ। ସେ ଚନ୍ଦନ ବି ନିଶ୍ଚୟ ସେ ମେଳାରେ ହିଁ ଥିବ। मथुरा केक् मिले आज सान बाबू को आम गाँ मेलार सबुठ स्पेशल जिनस खुआबी। सान बाबू तो बेस मिठा खाते हेले ए मथुरा केक् निश्चय भल लगे। जानलो देविका, ए सप्ताह रे रोसेई जिनस किणा किणी रे बहुत टंका खर्च होई जाई छी। किंतु जहा कहो पछे से खर्च अनुसार रोसेईटा किंतु हेई परेनी। ना नाही माने मु कोन कहउथिले कि आगुरु जाई जते बेले सब भलो भलो खाइबा रोसेई करथिला। जदि तुमको मो हाथ रंधा खाइबा भलो लागुनी ताले बाहरु खाइ दे आसिबो। ले पूरी थरे भूल रे केबे भी मो आगरे से चाइरना धरिबनी। अरे तमे मो ऊपर रागिले कोन होबो, तमे थरे हिसाबटा देखो। जानि छ बापा जते बळे घरर रोसेई कथाटा बुझुतिले सेते बळे गोटे मासरे मोर जति के टंका खर्च होतिला एबे गोटे सप्ताह रे मोर सेति के टंका खर्च होउची। मो बुझी पारु छी कुंदन, हेले एबे तमकु आउ किछि दिन एमिति खर्च करबाकु पडिबो। ओ एथि पई तमकु टिके प्रॉब्लम भी हेई पारे, बट तमे टेंशन नियोनी। बस गोटे कथा मने रख, किछि मास एमिति कष्ट करि देले आम उपरे टंकार वर्षा हबो। कोन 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 टंकार वर्षा हबो हेले केमिति? फर्स्ट कथा हैला मु जानि सारी छि जे रुद्राणी आंटी होउछंती बहु स्वार्थपर। सी एठी के केवल ताको झियो पई आसी नहंती, या पछरे आउ गोटे किछि कारण अछि। आउ सी से कथा काहाकु भी जानिबाकु दो नहंती। सेथिपाई मु डिसाइड करिछि जे एबे तांको सहाय्य न नै मु मो प्लान रे बापांको अकाउंट रु अधा टंका आमनारे कर देबी। ए कथाटा तो कहि दोबाटा सहज हेले तमे किंतु एंते कोन किछि करि परिबो? तमे तो जानि छ अगर मु जो भी प्लान करिछि कोटा भी काम देइनी, सबु फेल हे जाइ छि। हेले मोर से सबु प्लान कोन पई फेल हला जानि छ? कहीं मो प्लान ही भूल थिला। माँ बापा को हाथ में करने को केवल भल पाइबा दरकार, से भल पाइबा जो भल पाइबार साहय नहीं जाते कर देविका। तुम्हें कौन भाव तुम्हें बापा माँ को भल पाइले केयर ना बापा माँ तुमको विश्वास कर जीवे। हाँ एटी देविका तुम देह भल अच्छी तो हाँ एथेर आश्चर्य हबार कौन अच्छी मु कोन तांको आगर केयर करिवार एक्टिंग करि परबिनी। देखो
ପ୍ରଥମ କଥା ହେଲା, ତମେ ଯାଇପରିକା ଭଲ ଭାବରେ ରୋଷେଇ ବା ଘର କାମ କରିପାରିବନି। ତାହେଲେ ଏବେ ମୋତେ କୁହ, ସେମାନେ ତମକୁ କେମିତି ବିଶ୍ୱାସ କରିବେ? ମୁଁ ଯାଇପରି ମୂର୍ଖ ନୁହଁ ଯେ ଗୋଟେ ଛୋଟ କାମ ପାଇଁ ଏତେ ପରିଶ୍ରମ କରିବି। ବାସ୍ କିଛିଟା କାମ କରିଦେଲେ ସେମାନେ ମୋ ଉପରେ ଖୁସି ହେଇଯିବେ, ଆଉ ତମେ ଦେଖିବ ବାପା ଖୁସିରେ ଖୁସିରେ ତାଙ୍କ ଅଧା ଟଙ୍କା ଆମ ନାଁରେ କରିଦେବେ। ଦେଖ, ପ୍ଲାନ୍ଟା ତ ଭଲ ଅଛି, କିନ୍ତୁ ଏଥିରେ ତମକୁ ବହୁତ ଚ୍ୟାଲେଞ୍ଜ ଆସିପାରେ। ହଁ ଦେବିକା, କେବେ ବି ଚ୍ୟାଲେଞ୍ଜକୁ ଡରିନି କି ଡରିବନି। ଆଉ ବାକି ରହିଲା ବାପାଙ୍କର ସମ୍ପତ୍ତି ଆଉ ତାଙ୍କ ଟଙ୍କାରୁ ଗୋଟେ ବଡ଼ ଭାଗ ପାଇବା କଥା, ସେଇଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ତାପରେ ସେ ମା ଝିଅ ଜାଣିଯିବେ ଯେ ଖେଳଟା କେମିତି ଜିତାଯାଏ, ସେ କଥା ଦେବିକାଠୁ ବେଟର ଆଉ କେହି ବି ଜାଣିନାହାନ୍ତି। ଇଏ ତ ଯାଇ, ଇଏ ଯଦି ମୋତେ ଚିହ୍ନିଯିବ ତାହେଲେ ସାଙ୍ଗେ ସାଙ୍ଗେ ଯାଇ ଚନ୍ଦନକୁ ସବୁ କଥା କହିଦେବ। ମୋତେ କିଛି ଗୋଟେ କରି ୟାଠୁ ଦୂରେଇ ରହିବାକୁ ପଡ଼ିବ। ଭାଇ କ୍ଷମା କରିବେ, ମୁଁ ଟିକେ ଅନ୍ୟ ମନସ୍କ ଥିଲି, ସେଥିପାଇଁ ଆପଣଙ୍କ ସହିତ ଧକ୍କା ହେଇଗଲା। ଆପଣ ଠିକ୍ ଅଛନ୍ତି ତ? ଠିକ୍ ଅଛି। ଯାଇ ସିନା ମୋତେ ଚିହ୍ନି ପାରିଲାନି, ହେଲେ ଚନ୍ଦନ ମୋତେ ନିଶ୍ଚୟ ଚିହ୍ନିଯିବ। ସିଏ ଯାଇ ପାଖକୁ ଆସିବା ଆଗରୁ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ। ବିକି ବାବୁଙ୍କର ଆମ ଗାଁରେ କ'ଣ କାମ? ସିଏ ଏଠିକି କାହିଁକି ଆସିବେ? ମୁଁ ନିଶ୍ଚୟ ଆଉ କାହାକୁ ଦେଖିଛି, ସେ ବିକି ବାବୁ ହେଇନଥିବେ। କେଠି କ୍ୟାପିଟାଲ ଲେଟର ଲେଖାଇଛି POP, ତାପରେ କ'ଣ ହବ? ପି ପରେ କ'ଣ? ଦେଖ, ମୁଁ ଯାହା କହୁଛି ସେଇଆ ଲେଖ। କ୍ୟୁ, ଆଉ ଗୋଟେ। ମମି, ମୁଁ ଏ କ୍ୱେଶ୍ଚିନ୍ ସଲ୍ଭ କରିପାରୁନି, ଏବେ ତମେ କୁହ ମୁଁ କ'ଣ କରିବି। ସ୍କୁଲରେ ତ ମ୍ୟାଥ୍ ଟିଚର ଏ କ୍ୱେଶ୍ଚିନ୍ ସଲ୍ଭ କରିବା ଶିଖେଇ ନାହାନ୍ତି କି? କହିଥିଲେ, ହେଲେ ଯେଉଁଦିନ ଆଈ ଆସୁଛନ୍ତି ବୋଲି କହି ତମେ ଆମକୁ ଘରେ ରଖିଦେଇଥିଲ, ସେଇଦିନ ମ୍ୟାଡ଼ାମ୍ ଏ ଚାପ୍ଟରଟା ପଢ଼େଇ ଦେଇଥିଲେ। ଏବେ ତମେ କୁହ ମୁଁ ଏ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବି। ମମି, ମୋତେ ବି ଏ କ୍ୱେଶ୍ଚିନ୍ ଆନ୍ସର ଆସୁନି। ପିଲାଙ୍କୁ କ'ଣ, ମୋତେ ବି କ୍ୱେଶ୍ଚିନ୍ ଆନ୍ସର ଜଣା ନାହିଁ। ଖୁଡ଼ି, ସେ ଯାଇକୁ ଏବେ ଖୁଡ଼ି ଦରକାର ହେଲାଣି ନାଇଁ? ସେ ଚାକିରି ତ ନିଜ ଗୋଟେ ମୂର୍ଖ, ସେ ତମକୁ କଣ ପାଠ ପଢେଇବ? ତମେ ତ ପଢେଇ ପାରୁନ, ତୁ କ'ଣ ମୋ ମୁହଁରେ କଥାବାର୍ତ୍ତା କରୁଛୁ? ସେ ଚକ୍ରାଣୀ ସହିତ ମିଶି ତମମାନଙ୍କ ସାହସ ବହୁତ ହେଇଗଲାଣି, ଚଲ ଯାଉ। କହିଲି ପରା ଯାଅ। ଏଇ ଘରେ ସମସ୍ତେ ସେ ଯାଇନା ଜପ କରୁଛନ୍ତି, ମମି ବି ଏତେ ସମୟ ହେଲାଣି ଚୁପ୍ କାଇଁ ଅଛନ୍ତି କେ ଜାଣି? କିଛି ଗୋଟେ କରି ଯାଇକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ତା ନହେଲେ ଘରେ ସମସ୍ତେ ସେ ଯାଇ କଥାରେ ନାଚିବା ଷ୍ଟାର୍ଟ କରିଦେବେ। ମୋତେ
ଏମିତି କାହିଁକି ଲାଗିଲା ଯେମିତି ମୁଁ ନାଇଁ ନାଇଁ ଭିକି ବାବୁ ଏଇଠିକି କ'ଣ ପାଇଁ ଆସିବେ ଭାଇ ମୋତେ ଗୋଟେ ପ୍ଲେଟ୍ ମଥୁରା କେକ୍ ଦେଲେ ହେଇ ଦେଖ ରେଡ଼ି ହେଇଗଲା ନିଅ ଜାଇ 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 କୁଆଡ଼େ ଗଲେ ଚାପ ତମେ ଜାଇଙ୍କୁ ଦେଖିଛ କି ନାଇଁ ଜାଇ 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 ତମେ କୁଆଡ଼େ ଯାଇଥିଲ ମୁଁ ତମକୁ କେତେବେଳୁ ଖୋଜୁଛି ଇଏ କ'ଣ ଆଗ ଖାଇକି ତ ଦେଖନ୍ତୁ ଆପଣଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ ଯାଇ ତମ ଗୋଡ଼ ଭଲ ନାହିଁ ସେଥିରେ ଯଦି ତମେ ଏତେ ଚଲାବୁଲା କରିବ ଗୋଡ଼ ଉପରେ ଆହୁରି ପ୍ରେସର ପଡ଼ିବ ତମକୁ ଯଦି କିଛି ଖାଇବାର ଥିଲା ତ ମୋତେ କହିଥାନ୍ତ ନା ମୁଁ ଯାଇ ନେଇ ଆସିଥାନ୍ତି ତମର ଯିବାର କ'ଣ ଦରକାର ବାବୁ ଆପଣଙ୍କ ଘଣ୍ଟା କୁଆଡ଼େ ଗଲା ଆକ୍ଚୁଆଲି ପିଲାମାନଙ୍କୁ ଧନୁତୀର ବନାଇବାରେ ହେଲ୍ପ କରୁଥିଲି କାଳେ ସ୍କ୍ରାଚ୍ ହେଇଯିବ ବୋଲି ବାହାର କରିକି ରଖିଦେଇଥିଲି ହଉ ଏବେ ୟାକୁ ଖାଆନ୍ତୁ ଆଉ କୁହନ୍ତୁ ଏଇଟା ଭଲ ଲାଗୁଛି ନା ନାହିଁ ୱାଓ ଯାଇ ଇଏ କ'ଣ ବହୁତ ଟେଷ୍ଟି ହେଇଛି ବେଶୀ ମିଠାଇ ପଡ଼ନି ନା କ'ଣ ବାବୁ ଇଏ ହେଉଛି ମଥୁରା କେକ୍ ପ୍ରତିବର୍ଷ ଦୁର୍ଗା ପୂଜା ମେଳାରେ ମଥୁରା କେକ୍ର ଗୋଟେ ଷ୍ଟଲ୍ ଲାଗେ ସାହାଯ୍ୟ କରିଲ ଧନୁତୀର ବନେଇ ପିଲାମାନେ କହୁଛନ୍ତି ଧନ୍ୟବାଦ ଖୁସି ହେଇ ସାହାଯ୍ୟ କରିଲ ଧନୁତୀର ବନେଇ ପିଲାମାନେ କହୁଛନ୍ତି ଧନ୍ୟବାଦ ଖୁସି ହେଇ ଟାଙ୍କିରେ ପାଣି ନଥିଲା ବୋଲି ଆଜି ଗାଧେଇବା ଡେରି ହେଇଗଲା ଆଉ ଗାଧେଇବା ଡେରିଲାନୁ ସବୁ କାମ ଡେରି ହେଇଗଲା ଭାବିଥିଲି ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେବି ବୋଲି ଦେଖିଲା ବେଳକୁ ଏବେ ସବୁ ଜିନିଷ ଡେରି ହେଇଗଲା ସବୁ କାମ ସରିଯାଇଛି ଏତେ ସବୁ କାମ କିଏ କଲା ତାମାନେ କ'ଣ ଯାଇ ଆସିଯାଇଛି ଯାଇ ମା ଆପଣ ଯାଇକୁ କ'ଣ ପାଇଁ ଡାକୁଛନ୍ତି ସେ ତ ଏପର୍ଯ୍ୟନ୍ତ ଘରକୁ ଫେରିନି ଯାଇ ଫେରିନି ତାହେଲେ ପୂଜା ଘରେ ଏତେ ସବୁ କାମ କିଏ କଲା ମା ଏସବୁ ଆରେଞ୍ଜମେଣ୍ଟ ମୁଁ କରିଛି ସବୁ କାମ କ'ଣ ତୁ କରୁଛୁ ହଁ ନାନା ଆଜି ପରା ମାଙ୍କର ଦଶମୀ ପୂଜା ସେଇଥିପାଇଁ ମୁଁ ସକାଳୁ ଆସି ସବୁ କାମ ସାରିଦେଇଛି ତୁ କାଇଁ ବ୍ୟସ୍ତ ହଉଥିଲୁ ମୁଁ ତ ସବୁ କାମ କରିଦେଇଥାନ୍ତି ଏମିତିରେ ବି ତୋ ଗୋଡ ଭଲ ନାହିଁ ତୋର ଏ ଅବସ୍ଥାରେ କାମ କରିବାର ନଥିଲା ତା ଛଡା ଆଗରୁ ସିନା ତୁ ଏ ଗାଁର ଝିଅ ଥିଲୁ ଏବେ ତୁ ଗୋଟେ ବଡ଼ ଘରର ବୋହୂ ମୁଁ ତୋ ହାତରେ ଏସବୁ କାମ କେମିତି କରିପାରିବି ନନା ମୁଁ ବଡ଼ ଘରର ବୋହୂ ହେଲେ କ'ଣ ହେଲା କେଉଁ ଭକ୍ତ କ'ଣ କେବେ ତା ଭଗବାନଠୁ ବଡ଼ ହେଇପାରିବ କି
ସେମିତି ଦେଖିବାକୁ ଗଲେ ମୁଁ ତ ଆଉ କାହା କାମ କରୁନି। ମୁଁ ସକାଳୁ ଆସି ମାଆଙ୍କ ସେବାରେ ଲାଗିଛି। ଆଉ ଆପଣ ହିଁ କୁହନ୍ତୁ, ଝିଅ ଯଦି ମାଆଙ୍କ ସେବା କରିବନି ତାହେଲେ ସେ ଆଉ କାହା ସେବା କରିବ? ଆଉ ବାକି ରହିଲା ମୋ ଗୋଡ଼ କଥା। ଆପଣ ଯେଉଁ ମୋତେ କାଲି ଚେରମୁଣ୍ଡି ଦେଇଥିଲେ ତାକୁ ଲଗେଇଲା ପରେ ମୋ ଦରଜ ଟିକେ କମିଯାଇଛି। ମୋତେ ଲାଗୁଛି ମାଆଙ୍କ ଆଶୀର୍ବାଦରୁ ମୋ ଗୋଡ଼ ବହୁତ ଜଲ୍ଦି ଭଲ ହେଇଗଲା। ଏତେ ଦିନ ତୁ ସହରରେ ରହିକରି ବି ଜମା ବଦଳିନୁ ମା, ଆଗରୁ ତୁ ଯେମିତି କଥା କହୁଥିଲୁ ଏବେ ବି ଠିକ୍ ସେମିତି କଥା କହୁଛୁ। ଦେଖିବୁ ତୁ ମାଆଙ୍କର ଏତେ ସେବା କରିଛୁ ମାନେ ମା ତୋର ସବୁ ମନସ୍କାମନା ପୂର୍ଣ୍ଣ କରିବେ, ଆଉ ତୋତେ ସବୁ ବିପଦରୁ ରକ୍ଷା କରିବେ। ପାଦରେ କାଦୁଅ ଲାଗିଛି, କୁଆଡ଼େ ଯାଇଥିଲୁ ତୁ? ଭକ୍ତମାନେ ପାଣି ଆଣିବାକୁ ଯାଉଥିଲେ, ମୁଁ ତାଙ୍କୁ ବାଟ ଦେଖାଉଥିଲି। ଆରେ ବା, ଇଏ ତ ବହୁତ ଭଲ କଥା। ତୁ କିଏ ଝିଅ? ମୁଁ ଦେବୀ। ଇଏ ମନ୍ଦିରରେ ରୁହେ, ଜନ୍ମାଷ୍ଟମୀ ଦିନ ଆମେ ଏହାକୁ ଘାଟ କୂଳରୁ ପାଇଥିଲୁ। ଜନ୍ମାଷ୍ଟମୀ ଆମ ଗାଁର ପରମ୍ପରା ଅନୁସାରେ ଆମେ ସବୁ ବର୍ଷ ନଈକୂଳରେ ହିଁ ଦେବୀ ମାଆଙ୍କୁ ପୂଜା କରି ଶାରଦୀୟ ପୂଜାର ନିମନ୍ତ୍ରଣ ଦେଉ। ଆଜି ବି ଆମେ ସମସ୍ତେ ବିଧି ଅନୁସାରେ ମାଆଙ୍କୁ ପୂଜା କରିବା। ଭକ୍ତର ଦୁଃଖ ଦୂର କରିବା ପାଇଁ ଭଗବାନ ସବୁ ଯୁଗରେ ବିଭିନ୍ନ ରୂପରେ ତା ପାଖକୁ ଆସନ୍ତି। ଏଠି ତ ଗୋଟେ ଛୋଟ ଝିଅ ଅଛି। ୟାର ତ ହୋସ ନାହିଁ, ଇଏ ବେହୋସ ଅଛି। ଜଲ୍ଦି ପାଣି ଆଣ। ଇଏ ତ ଲୁଣି ପାଣି, ଛୋଟ ପିଲାଙ୍କ ମୁହଁରେ ମାରିବାଟା ଠିକ ହବନି। ମାଙ୍କ ପୂଜା ପାଇଁ ଆମେ ଯୋଉ କ୍ଷୀର ଆଣିଥିଲେ ତାକୁ ୟା ଉପରେ ଢାଳି ଦିଅ। ମତେ ଲାଗୁଛି ଦେବୀ ମା ହୁଏତ ଏଇଆ ଚାହାନ୍ତି। ୟାର ନିଜର ବୋଲି କେହି ନାହାନ୍ତି। ଇଏ ନିଜେ ବି ଜାଣିନି ଯେ ସେ ଘାଟ କୂଳକୁ ସିଏ କେମିତି ଆସିଲା। ପଛ କଥା ହୁଏତ ତାର ମନେ ନାହିଁ, ସେଥିପାଇଁ ଆମେ ବି କେବେ ତାକୁ କୌଣସି କଥା କହିବା ପାଇଁ ବାଧ୍ୟ ହିଁ କରୁନୁ। ସେଦିନ ଆମେ ତାକୁ ଦେବୀ ମାଙ୍କ ମନ୍ଦିରକୁ ନେଇ ଆସିଥିଲୁ, ସେହିଦିନଠୁ ସିଏ ଆମ ସାଙ୍ଗରେ ଏଇ ମନ୍ଦିରରେ ଅଛି। ଜନ୍ମାଷ୍ଟମୀ ଦିନ ମୁଁ ବି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଥିଲି, ହେଲେ ମାଆଙ୍କ କୃପାରୁ ମୁଁ ବଞ୍ଚିଯାଇଥିଲି। ତୁ ଠିକ୍ କହିଛୁ ଯାଇ, ସବୁ ସେଇ ମାଆଙ୍କ ଲୀଳା। ତୁ ଜାଣିଛୁ ଦେବୀ ମାଆଙ୍କ ଲୁଗା ପିନ୍ଧେ, ଦେବୀ ମାଆଙ୍କ ପ୍ରସାଦ ଖାଏ, ସବୁବେଳେ ମନ୍ଦିରରେ ରୁହେ, କୁଆଡ଼େ ଯାଏନି।
ମୋତେ ତ ଲାଗୁଛି ଏ ମନ୍ଦିରକୁ ସେ ତା ଘର ବନେଇ ଦେଇଛି।